ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପିପଳମାଧବ ପଞ୍ଚାୟତର ପଞ୍ଚସଖା ଉଚ୍ଚ ବିଦ୍ୟାଳୟ ପରିସରରେ 2000 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଉତ୍ସବ ସ୍ଥାନୀୟ ଧର୍ମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଉପସ୍ଥିତ ରହି ଦୀର୍ଘ 25 ବର୍ଷ ପରେ ଏହି ବନ୍ଧୁ ମିଳନ ଉତ୍ସବରେ ସାମିଲ ହୋଇ ସେମାନଙ୍କର ଜୀବନର ସୁଖ ଦୁଃଖ ଏବଂ ବିଦ୍ୟାଳୟ ଜୀବନର ସ୍ମୃତିକୁ ପରସ୍ପର ମଧ୍ୟରେ ସେୟାର କରିଥିଲେ। ଏହି ଅବସରରେ ଉକ୍ତ ବ୍ୟାଚ୍ର ତିନି ଜଣ ଦିବଙ୍ଗତ ଛାତ୍ରଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ କେକ୍ କଟାଯାଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ପାଳନ କରାଯିବା ସହିତ ନୃତ୍ୟ ଗୀତ ଏବଂ ଖାଦ୍ୟପେୟରେ ଆପ୍ୟାୟିତ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଆଗାମୀ ଦିନରେ କିଭଳି ଭାବରେ ପ୍ରତ୍ୟେକ ବର୍ଷ ଏହି ବନ୍ଧୁ ମିଳନ ଉତ୍ସବ ଜାକଜମକରେ ପାଳନ କରାଯିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। Report, star news Odia. ଜୟ ଜଗନ୍ନାଥ। ମନୋରଞ୍ଜନ ବିଶ୍ୱାଳ। ଆପଣ କହିବେ, ଆଜି ଯେଉଁ ଆପଣଙ୍କର ଏ ବନ୍ଧୁ ମିଳନ ହେଉଛି, କେତେ ଖୁସି ଅଛନ୍ତି? ପ୍ରଥମେ ପ୍ରଭୁ ଶ୍ରୀ ଧର୍ମେଶ୍ୱରଙ୍କ ଅପାର କରୁଣାରୁ ଦୀର୍ଘ 25 ବର୍ଷ ପରେ ଆଜି ଆମର ସମସ୍ତ ସାଙ୍ଗସାଥିମାନେ ଏକାଠି ହେଇଛୁ ଏବଂ ଏଇ ଯେଉଁ ଏକାଠି ହେଇଛୁ, ଏ ଯେଉଁ ଖୁସିର ମାହୋଲ, ଏଇଟାକୁ ମାନେ ପାଟିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଉ ବହୁ ଚେଷ୍ଟା ପ୍ରଚେଷ୍ଟା, ବହୁ ସଂଗ୍ରାମ ପରେ ଆଜି ଆମେ ସମସ୍ତେ ଏକାଠି ହେଇପାରିଛୁ। ସିଏ ହେଉଛି ଧର୍ମେଶ୍ୱରଙ୍କର ମହିମା ଏବଂ ଆସିଥିବା 2026 ଉପଲକ୍ଷେ ଉପସ୍ଥିତ ହୋଇଥିବା ମୋର ସମସ୍ତ ସାଥୀମାନଙ୍କୁ ମୁଁ ଆଜି ଏଇ ବନ୍ଧୁ ମିଳନ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଏଇ ଯେଉଁ ବନ୍ଧୁ ମିଳନ ଆମେ ଆଜି 2026 ଅନୁଷ୍ଠିତ କରିଛୁ, ଏଥିରେ ସବୁ ସାଥୀମାନଙ୍କର ଆକୁଣ୍ଠ ସମର୍ଥନ, ସହଯୋଗ, ସଦିଚ୍ଛା ଭରପୁର ଭାବରେ ରହି ମୁଁ ଆଶିଷ କୁମାର ସେଠୀ। ଆଜି ତ ଏ ତ ଗୋଟେ ଅଦ୍ଭୁତ ପ୍ରକାର ଆନନ୍ଦର ଦିବସ ଆଜି। ବିଗତ 2019 ମସିହାରେ ଆମେ ପ୍ରଥମ ଗୋଟେ ଆରମ୍ଭ କରିଥିଲୁ। ବହୁ ପ୍ରଚେଷ୍ଟାରେ ସ୍କୁଲରେ କରିଥିଲୁ। ସବୁ ସାର୍ମାନଙ୍କୁ ଡାକିଥିଲୁ, ଷ୍ଟାଣ୍ଡିଂ ଯେଉଁମାନେ ଅଛନ୍ତି, ଯେଉଁମାନେ ବି ଆମର ଆମ ସମୟରେ ବି ଥିଲେ, ତାଙ୍କୁ ସମସ୍ତଙ୍କୁ ଡାକିକି ଆମର ଗୋଟେ ସିଏ ଗୋଟେ ଅଦ୍ଭୁତ ପ୍ରକାର ମିଟ୍ ହେଇଥିଲା। ଯାହା ହଉ, କିଛି ଆମର ସହପାଠୀ ମାନେ ବି ସେଥରକ ଆବସେଣ୍ଟ ଥିଲେ, ବିଶେଷ କରି ଲେଡ଼ିଜ୍ ମାନେ କିଛି ଆବସେଣ୍ଟ ଥିଲେ ସେଥର। ଆଉ ଏଥର ବି ବହୁତ ଆସିଛନ୍ତି, ଆଉ କିଛି ରହିଯାଇଛନ୍ତି। ଇଏ ଗୋଟେ ଅଦ୍ଭୁତ ପ୍ରକାର ଆନନ୍ଦ, ଏ ଆନନ୍ଦ କହିଲେ ନ ସରେ। ଦାମିନୀ ମହାନ୍ତି। ଶ୍ରୀ ଧର୍ମେଶ୍ୱରଙ୍କ ଅପାର କରୁଣାରୁ ଏଠି ସମସ୍ତେ ଆମେ ଆଜି ଏକାଠି ହେଇଛୁ।